ଗୋଟିଏ ଜଙ୍ଗଲରେ ଗୋଟିଏ ଛେଳି ଆଉ ତାର ସାଙ୍ଗ ଠେକୁଆ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣ ବହୁତ ଭଲ ଘନିଷ୍ଠ ବନ୍ଧୁ ଥିଲେ। ସେ ଦୁଇ ଜଣ ସବୁବେଳେ ସାଙ୍ଗ ହୋଇ ଖେଳୁଥିଲେ, ବୁଲୁଥିଲେ ଆଉ ଏକାଠି ରହୁଥିଲେ। ଜଙ୍ଗଲର ସମସ୍ତ ଜୀବ ସେମାନଙ୍କୁ ଦେଖି ଭାବୁଥିଲେ, ବନ୍ଧୁ ତ ଯଦି ହେବ ତାହେଲେ ଛେଳି ଆଉ ଠେକୁଆ ଭଳି। ଠେକୁଆର ସବୁବେଳେ ଖେଳକୁଦରେ ଇଚ୍ଛା ରହୁଥିଲା, ସେ ସବୁବେଳେ ଖେଳରେ ଜିତି ଯାଉଥିଲା। ହେଲେ ଛେଳିଟି ସବୁବେଳେ ଖେଳରେ ହାରି ଯାଉଥିଲା, ତେଣୁ ଛେଳିଟିକୁ ବହୁତ ଖରାପ ଲାଗୁଥିଲା। ଦିନକର କଥା, ଦିନେ ଜଙ୍ଗଲରେ ବହୁତ ବର୍ଷା ହେଲା, ଆଉ ଠେକୁଆଟି ବହୁତ ମଜାରେ ସେ ବର୍ଷାରେ ଡେଇଁ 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 ଖେଳୁଥିଲା। ଅଚାନକ ଠେକୁଆର ପାଦ ସେ ପାଣିରେ ଖସିଗଲା, ଆଉ ସେ ସେଠାରୁ ଉଠି ପାରିଲା ନାହିଁ। ଆଉ ସାହାଯ୍ୟ ପାଇଁ ସେ ବଡ଼ ପାଟିରେ ଛେଳିଟିକୁ ଡାକିଲା। ଛେଳି ତାର ସ୍ୱର ଶୁଣି ଆସି ଜଲ୍ଦି ସେ ଜାଗାରେ ପହଞ୍ଚିଗଲା। ଛେଳିଟି ଦେଖିଲା ଆସି ଠେକୁଆଟି ପାଣିରୁ ଉଠି ପାରୁନି। ସେ ଠେକୁଆଟିକୁ ପାଣିରୁ ଉଠାଇ ତା ପିଠିରେ ବସାଇଲା, ଆଉ ପିଠିରେ ବସାଇ ଜଙ୍ଗଲ ଭିତରକୁ ଆଣିଲା। କିଛି ସମୟ ପରେ ବର୍ଷା ବି କମିଗଲା, ଆଉ ଠେକୁଆ ଛେଳିକୁ ଧନ୍ୟବାଦ ଜଣାଇଲା। ଏହି ଗପରୁ ଆମେ ଶିଖିଲୁ ଯେ ନିଜେ ନିଜ ଉପରେ ଭରସା ରଖିବା ଉଚିତ, କିନ୍ତୁ ଏତେ ନିଜ ପାଇଁ ଗର୍ବ କରିବା ଅନୁଚିତ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।